ସଦାଶିବ ପ୍ରଧାନ, ମୋର ଭାଇଲପୁର ପଞ୍ଚାୟତ, ଆମ ଘର ବି ଭାଇଲପୁର। ଏଠି ଆଜ୍ଞା ଆମର ଯିଏ କାର୍ତ୍ତବିଜୟ ସ୍ୱାଇଁ ସମିତି ସଭ୍ୟ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ତାଙ୍କର ଚିହ୍ନ ହେଉଛି କ୍ୟାଟିଲ ଚିହ୍ନ। ସିଏ ପ୍ରାୟ 20 ବର୍ଷ ହେଲାଣି ଏ ପଞ୍ଚାୟତର ବିକାଶର ଧାରାକୁ ବଜାଇ ରଖିଛନ୍ତି, ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେ ବିପୁଳ ସଂଖ୍ୟାରେ କ୍ୟାଟିଲ ଚିହ୍ନର ଲୋକ ଭୋଟ ଦେଇ ତାଙ୍କୁ ସେଇ ବିକାଶ ଧାରାକୁ ବଜାୟ ରଖିବା ପାଇଁ ନିଶ୍ଚିତ ଭାବରେ ସବୁ ଲୋକଙ୍କର ଆଗ୍ରହ ଅଛି। ଆମେ ନିଶ୍ଚିତ ଆମେ ବି ମଧ୍ୟ ଆଶା କରୁଛୁ ସେ ବହୁ ସଂଖ୍ୟା ଭୋଟରେ ଏଠି ଜିତିବେ। ପଞ୍ଚାୟତର ସମସ୍ୟା କହିଲେ ତ ପ୍ରାୟ ସମାଧାନ ହୋଇଯାଇଛି, ରାସ୍ତା ହୋଇଛି, ବିଜୁଳି ପାଇଛୁ, ପାଣି ପାଉଛୁ, କୌଣସି ଅସୁବିଧା ପ୍ରାୟ ନାହିଁ। ଯାହା ବି ଅସୁବିଧା ହେଉ କିଛି ସବୁ ତ ସରିପାରିବନି, ଯାହା ବି ଅଛି ଲୋକଙ୍କର ଆଶା ଭରସା କାର୍ତ୍ତବିଜୟ ସ୍ୱାଇଙ୍କ ଉପରେ ଅଛି, ନିଶ୍ଚିତ ଭାବରେ ସେ ସମସ୍ୟାକୁ ସେ ସମାଧାନ କରିପାରିବେ। ମୋ ନାଁ ମଣ୍ଟୁ ପ୍ରଧାନ। ଏମିତି ତ ସମସ୍ତେ ଆସୁଛନ୍ତି, ସମସ୍ତେ ଯାଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ପୁରା କରୁନାହାନ୍ତି। ଫନି ହେଇଥିଲା, ଫନି ହେବା ଭିତରେ ଗରିବ ଲୋକଗୁଡ଼ାଙ୍କୁ କେତେ ଭାଙ୍ଗି ଯାଇଥିଲା। ନବନିର୍ବାଚନ ଲୁଲୁ ଷଡ଼ଙ୍ଗୀ, ଜୟନ୍ତୀ ଷଡ଼ଙ୍ଗୀ ଏବଂ ଦେବୀ ଭାଇ ସେ ଯେତିକି କଲେକ୍ଟର ପାଖକୁ ଗଲେ, କଲେକ୍ଟରକୁ 150 ଲୋକ ନେଇକି ଜମା କରିକି କଲେ ସବୁ ବିଜେଡ଼ି ବାଲା ଫନି ପାଇଯାଉଛନ୍ତି। ଯାହା ଟଙ୍କା ହେଇଥିଲା ଗରିବ ଲୋକଙ୍କ ଖାତାକୁ, ସେ ଖାତା ସବୁ ହୋଲ୍ଡ କରିଦେଲେ ଏବଂ ସବୁ ଗରିବ ଲୋକଗୁଡ଼ାକ ପଇସା ପାଇନାହାନ୍ତି, ଏପର୍ଯ୍ୟନ୍ତ ପଇସା ସବୁ ଅଛି। ଦେଖନ୍ତୁ 2 ବର୍ଷ ହେଲା ଏମ୍ ଏଲ୍ ଯେତିକି ଆଜ୍ଞା ଗାଁକୁ ଟୋପେ ପାଦ ଟୋପେ ହିଁ ପଡ଼ିନି ତାଙ୍କର, ତା ବି ପଚାର ତ ଆଉଲ ଭାଇଲପୁର ଗ୍ରାମ ପଞ୍ଚାୟତ ତ ମହଲ ଉଠାଉଛି କ୍ୟାଟିଲି ଏବଂ ମାଛ ଆଉ ଜିଲ୍ଲା ପରିଷଦ ଶଙ୍ଖ ଚିହ୍ନ ବିଜୟ ହେବେ ଆଉ।